ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ବିରୋଧ କରିବା ପ୍ରଶ୍ନ କରୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲା, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ। ଏକାକୀ ବିଜେପି ଲଢିବ, ଏକାକୀ ଲଢିବ ପାର୍ଲାମେଣ୍ଟ ବିଧାନସଭା। ଓଡ଼ିଶାରେ କିଛି ଓଡ଼ିଶା ବାବଦରେ କୌଣସି ଚର୍ଚ୍ଚା ଦିଲ୍ଲୀରେ ହେଇନାହିଁ। ଆମେ ଯାହା ମୁଁ କହିଥିଲି ତାହା ରିପିଟ୍ କରୁଛି ଯେ ଓଡ଼ିଶାରେ ବିଜେପିର ସରକାର ହେବା ପାଇଁ ଆଉ କେନ୍ଦ୍ରରେ ବିଜେପିର ସରକାର ହେବା ପାଇଁ ଆଲୋଚନା ଚର୍ଚ୍ଚା ଆମ ନେତାମାନଙ୍କ ସହିତ ଆମର ହେଇଥିଲା। ଆପଣ ଶୁଣିଥିଲେ ମନମୋହନ ସାମଲ, ରାଜ୍ୟ ବିଜେପିର ସଭାପତିଙ୍କ ପ୍ରତିକ୍ରିୟା। ମେଣ୍ଟ ନେଇ କୌଣସି ଚର୍ଚ୍ଚା ଆଲୋଚନା ହୋଇନାହିଁ। ଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଇଏ ହେଉଛି ପ୍ରତିକ୍ରିୟା। ଉଭୟ ଲୋକସଭା ବିଧାନସଭାରେ ଏକାକୀ ଲଢ଼ିବ ବିଜେପି ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। କିଭଳି ଭାବରେ ନିର୍ବାଚନ ଲଢ଼ାଯିବ ସେ ନେଇ ଆଲୋଚନା କରାଯାଇଥିଲା ଶୀର୍ଷ ନେତୃତ୍ୱଙ୍କ ସହିତ। ମେଣ୍ଟ ନେଇ କୌଣସି ଚର୍ଚ୍ଚା ଆଲୋଚନା ହୋଇନାହିଁ, କିନ୍ତୁ ପ୍ରକୃତରେ ମେଣ୍ଟ ହେବ କି ନ ହେବ ଏଇ ସସ୍ପେନ୍ସ ତ ଆହୁରି ବଢ଼ିଯାଇଛି। କାରଣ ଗୋଟେପଟେ ଯଦି ଆମେ କହିବା, ଗଲା ଦୁଇ ଦିନ ହେଲାଣି ରାଜ୍ୟ ରାଜନୀତିରେ ଆମେ ଯାହା ଦେଖୁଛେ ହଟଚମଟ, କେତେବେଳେ ନବୀନ ନିବାସରେ ଘନ ଘନ ବୈଠକ ତ କେତେବେଳେ ଦିଲ୍ଲୀରେ ଘନ ଘନ ବୈଠକ, ସେପଟେ ବିଜେପିର ଶୀର୍ଷ ନେତୃତ୍ୱ ଦିଲ୍ଲୀ ଯିବା, ସେପଟେ ବିଜେଡ଼ିର ଶୀର୍ଷ ନେତୃତ୍ୱ ମଧ୍ୟ ଦିଲ୍ଲୀ ଯିବା, ଇଏ ଆଲୋଚନାକୁ କେଉଁଠି ଆହୁରି ବଢ଼ାଇ ଦେଇଥିଲା। ଇଏ ରୋଚକ ମୋଡ଼ରେ ବର୍ତ୍ତମାନ ପହଞ୍ଚିଛି କି ପ୍ରକୃତରେ ମେଣ୍ଟ ହେବ ନା ନାହିଁ, ନା ଏକାକୀ ଲଢ଼ିବ ବିଜେପି, ଏକଲା ଚଲ ନୀତିରେ ଅଟଳ ରହିବ ବିଜେପି, ଏ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। କିନ୍ତୁ ସେପଟେ ଯେତେବେଳେ ଯେଉଁମାନେ ଶୀର୍ଷ ନେତୃତ୍ୱ ରହିଛନ୍ତି ରାଜ୍ୟର, ଯେମିତିକି ରାଜ୍ୟ ସଭାପତି ବିଜେପିର ଯିଏ ରହିଛନ୍ତି ମନମୋହନ ସାମଲ, ଇଏ ଏକାକୀ ନିର୍ବାଚନ ଲଢ଼ିବା କଥା କହିବା ପରେ ନିହାତି ଭାବରେ ଆହୁରି ସସ୍ପେନ୍ସ ବଢ଼ିଯାଇଛି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା। କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ ଅନ୍ୟାନ୍ୟ ବାବଦରେ ଆମର ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା। ସେଇ ପର୍ପସ୍ରେ ଆମେ ସେଇ ପାଇଁ ଆମେ ଯାଇଥିଲୁ ଦିଲ୍ଲୀ। ଅନ୍ୟ କୌଣସି ବିଷୟ ଆଲୋଚନା ହେଇନି, କୌଣସି ସେ ବିଷୟରେ ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି। କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରିଛି ସେ ବିଷୟରେ ମୁଁ କହିଛି, କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି। ଆଗରୁ ମୁଁ କହିଛି ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମର ସରକାର ହେବ ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା। ସେ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ। ଇଲେକ୍ସନ ଲଢ଼ିବା, ଓଡ଼ିଶାରେ ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହବ ସେଥିପାଇଁ ଚର୍ଚ୍ଚା ହଉଥିଲା। ରାଜ୍ୟରେ ମେଣ୍ଟ କରାଯିବାକୁ ନେଇ ଆପଣ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସଭାପତି ଚାହୁଁନାହାନ୍ତି ବାର ବାର ବୈଠକରେ ଯେ ମେଣ୍ଟ କରାଯାଉ, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ବିରୋଧ କରିବା ପ୍ରଶ୍ନ କରୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲା, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ। ଏକାକୀ ବିଜେପି ଲଢ଼ିବ, ଏକାକୀ ଲଢ଼ିବ ପାର୍ଲାମେଣ୍ଟ ବିଧାନସଭା। ଆପଣଙ୍କ ମନରେ ଆତ୍ମବିଶ୍ୱାସ ନାହିଁ, ଆମ ବିଷୟରେ ଆତ୍ମବିଶ୍ୱାସ କ'ଣ ଅସୁବିଧା? କୌଣସି ଆଲୋଚନା ଆମର ହେଇନି। ମୁଁ ଯୋଉଟା କହୁଛି, ମଧ୍ୟ ପଚାରୁଛନ୍ତି, ମୁଁ କହୁଛି ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି। କିଛି ସେ ବିଷୟ ଆଲୋଚନା ହେଇନି, କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ସେ ବିଷୟରେ ହେଇନାହିଁ। ଓଡ଼ିଶାରେ କିଛି ଓଡ଼ିଶା ବାବଦରେ କୌଣସି ଚର୍ଚ୍ଚା ଦିଲ୍ଲୀରେ ହେଇନାହିଁ। ଆମେ ଯାହା ମୁଁ କହିଥିଲି ତାହା ରିପିଟ୍ କରୁଛି ଯେ ଓଡ଼ିଶାରେ ବିଜେପିର ସରକାର ହେବା ପାଇଁ ଆଉ କେନ୍ଦ୍ରରେ ବିଜେପିର ସରକାର ହେବା ପାଇଁ ଆଲୋଚନା ଚର୍ଚ୍ଚା ଆମ ନେତାମାନଙ୍କ ସହିତ ଆମର ହେଇଥିଲା। ଆପଣ ଶୁଣିଥିଲେ ମନମୋହନ ସାମଲ, ଯିଏ ରାଜ୍ୟ ବିଜେପିର ସଭାପତି, ତାଙ୍କର ପ୍ରତିକ୍ରିୟା କି ଦିଲ୍ଲୀରେ ମେଣ୍ଟ ନେଇ କୌଣସି ଚର୍ଚ୍ଚା ହୋଇନାହିଁ, କେବଳ ନିର୍ବାଚନ ପ୍ରସ୍ତୁତି ନେଇ ହିଁ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ହୋଇଛି। ପ୍ରଦୀପ୍ତ ମହାପାତ୍ର ଯୋଡ଼ିଛନ୍ତି ଆମ ସାଥିରେ ଆମ ପ୍ରତିନିଧି। ପ୍ରଦୀପ୍ତ, ଯେତେବେଳେ କୌଣସି ନେତା ଯେତେବେଳେ କୌଣସି ବୟାନ ଦେଉଛନ୍ତି, କିନ୍ତୁ ଯେଉଁମାନେ ଦଳର ମୁଖିଆ ଯଦି ଆମେ କହିବା, ଯେଉଁମାନେ ଶୀର୍ଷ ନେତୃତ୍ୱ ରାଜ୍ୟରୁ ରହିଛନ୍ତି ବିଜେପିର, ଯେତେବେଳେ ସେମାନେ କହୁଛନ୍ତି, ଯେମିତିକି ଆପଣ ମନମୋହନ ସାମଲଙ୍କ କଥା କୁହନ୍ତୁ କି ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହନ୍ତୁ, ନିର୍ବାଚନ ଏକାକୀ ଲଢ଼ିବା କଥା କହୁଛନ୍ତି, ଇ ମେଣ୍ଟ ସସ୍ପେନ୍ସ ଆହୁରି ରୋଚକ ହେବା ଲାଗିଛି। ନିହାତି ଭାବରେ ନୀଳିମା, ଆପଣ ଯୋଉ କଥା କହିଲେ, ଗତ ଦୁଇ ତିନି ଦିନ ଧରିକି ଯେମିତି ଭାବେ ସମଗ୍ର ରାଜ୍ୟରେ ଏଇ ଆଲୋଚନା ଚର୍ଚ୍ଚା ଯେ ବିଜେପି ବିଜେଡି ଭିତରେ ମେଣ୍ଟ ହବ କି, ଏଇ ଚର୍ଚ୍ଚା ଆଲୋଚନା ଭିତରେ ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଯୋଉ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ସେ ଦିଲ୍ଲୀରୁ ଫେରିକି ଯୋଉ ପ୍ରତିକ୍ରିୟା ଦେଇଛନ୍ତି ଯେ ମେଣ୍ଟ
ବାବଦରେ କୌଣସି ଆଲୋଚନା ହୋଇନି। ଅର୍ଥାତ୍ ଏଇ ଯୋଉ ମେଣ୍ଟ ହବ କି ନାହିଁ, ଯୋଉ ସସ୍ପେନ୍ସ ଲାଗି ରହିଥିଲା ତା ଉପରେ ଗୋଟେ ପ୍ରକାର କୁହାଯାଇ ପାରିବ। ଏବେ ଆହୁରି ରୋଚକ ମୋଡକୁ ଆସିଛି ଯେ ପ୍ରକୃତରେ ମେଣ୍ଟ ବାବଦରେ ମେଣ୍ଟ ହବ କି ନାହିଁ, କାରଣ ଯାହା ସଭାପତି କହୁଛନ୍ତି ମେଣ୍ଟ ନେଇ କୌଣସି ଆଲୋଚନା ହେଇନି। ଆଜି ମଧ୍ୟ ଆଜି ଦିନବେଳା ଯେତେବେଳେ ଆମେ ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ଚନ୍ଦନଙ୍କ ପ୍ରତିକ୍ରିୟା ନେଇ ସିଏ ବି ଏହି ସମାନ ଢଙ୍ଗରେ ସଂକେତ ଦେଇଥିଲେ ଯେ ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହେଇନି, ବିଜେପି ଏକା କି ଲଢିବା ନେଇକି ଅଧିକ ସମ୍ଭାବନା ରହିଛି। ସେଇ ସମାନ କଥା ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ମନମୋହନ ସାମଲ ମଧ୍ୟ ଦୋହରାଇଛନ୍ତି ଯେ ଉଭୟ ଲୋକସଭା ଏବଂ ବିଧାନସଭାରେ ବିଜେପି ଏକାକୀ ଲଢିବ, ଏବଂ ତା ସହିତ ବିଶେଷ ଭାବରେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ଶିଶୁଙ୍କ ସହିତ ଏହା ଆଲୋଚନା ହେଇଛି ଯେ ଆଗାମୀ ନିର୍ବାଚନ ବିଜେପି କିପରି ଭାବେ ଓଡ଼ିଶାରେ ଦମଦାର ତରିକାରେ ଲଢିବ, ଏବଂ ତା ସହିତ ଓଡ଼ିଶାରେ କିପରି ବିଜେପି ସରକାର ହବ, ଏଇସବୁ ବାବଦରେ ଆଲୋଚନା ହୋଇଛି। କିନ୍ତୁ ବାରମ୍ବାର ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କରିଥିଲେ ଯେ ମେଣ୍ଟ ବାବଦରେ ଆଲୋଚନା ହେଇଛି କି ନାହିଁ, ମେଣ୍ଟ ହବ କି ନାହିଁ, ଏହାର ସିଧା ଉତ୍ତର ଏବଂ ଗୋଟିଏ ରିପିଟେଡଲି ସେ ଆନ୍ସର ଦେଇଥିଲେ ଯେ ମେଣ୍ଟ ବାବଦରେ କୌଣସି ଆଲୋଚନା ବା କୌଣସି ଚର୍ଚ୍ଚା ହୋଇନାହିଁ। ତେଣୁ ଏଇଠି ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯେତେବେଳେ ସମଗ୍ର ରାଜ୍ୟରେ ଏହି ଚର୍ଚ୍ଚା ଏବଂ ବିଭିନ୍ନ ଦେଖିଥିବେ ବିଭିନ୍ନ ବୈଠକ ବସୁଛି, ବିଭିନ୍ନ ପ୍ରକାର କସରତ ଦେଖିବାକୁ ମିଳୁଛି, ଆପଣ ଦେଖିଥିବେ କିଛି ଦିନ ଗତକାଲି ତା ପୂର୍ବ ଦିନ ଯେଉଁପରି ଭାବେ ନବୀନ ନିବାସରେ ମଧ୍ୟ ବିଜେଡିର ନେତାମାନେ ଏବଂ ମନ୍ତ୍ରୀମାନେ ବିଧାୟକମାନେ ତାଙ୍କର ବୈଠକ ବସିଥିଲା, ତାପରେ ପରବର୍ତ୍ତୀ ସମୟରେ ସେମାନେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। କିନ୍ତୁ ଏବେ ଯେତେବେଳେ ବିଜେପି ରାଜ୍ୟ ସଭାପତି ବିଜେପିର ପ୍ରତିକ୍ରିୟା ରଖୁଛନ୍ତି ଯେ ଦିଲ୍ଲୀରୁ ଫେରିବା ପରେ ଯେ ଶୀର୍ଷ ନେତୃତ୍ୱଙ୍କ ସହିତ କୌଣସି ଆଲୋଚନା ହୋଇନି ମେଣ୍ଟ ବାବଦରେ, ତେଣୁ ଏଠି ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ହୁଏତ ମେଣ୍ଟ ହବ କି ହବ ନାହିଁ, ତାର ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ସାମ୍ନାକୁ ଆସିପାରୁନାହିଁ। ହୁଏତ ଏହା ପଛରେ କଣ କାରଣ ଥାଇପାରେ ତାହା ବିଜେପିର ସିଟ୍ ଭାଗ ବଣ୍ଟା ଛିଣ୍ଡୁନି କି ପ୍ରଦୀପ୍ତ, ନା ଜାଣିବୁଝି ସସ୍ପେନ୍ସ କ୍ରିଏଟ୍ କରାଯାଉଛି, ନା ପ୍ରକୃତିରେ ସେମିତି କିଛି ରହିଛି କି ନାହିଁ, ବିଜେପିର ସେତିକି ଦୃଢ଼ୋକ୍ତି ରହିଛି କି ସେମାନେ ଭଲ ପରଫର୍ମ କରିବେ ଚଳିତ ନିର୍ବାଚନରେ, ତେଣୁ ମେଣ୍ଟର ଆବଶ୍ୟକତା ନାହିଁ। ନିହାତି ଭାବରେ ଏଇଟା ସବୁଠୁ ବଡ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ନିକଟରେ ଚଣ୍ଡିଖୋଲ ଯୋଉ ଆସିଥିଲେ ସେଇ ସମୟରେ, ଏବଂ ଦୀର୍ଘ ଦିନ ଧରିକି ବିଜେପିର ଆମେ କାର୍ଯ୍ୟକଳାପ ଦେଖୁଛୁ, ତାଙ୍କର ସାଂଗଠନିକ ବୈଠକ ଆରମ୍ଭ କରିକି ବିଭିନ୍ନ ପ୍ରକାର ପ୍ରସ୍ତୁତି ଦେଖୁଛୁ, ବିଜେପି ପୁରା ପ୍ରସ୍ତୁତ ଅଛି ଓଡ଼ିଶାରେ ନିର୍ବାଚନ ଲଢିବା ପାଇଁ, କେନ୍ଦ୍ର ସ୍ତରରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଲଢିବା ପାଇଁ। ତେଣୁ ବିଜେପି କେବେ ବି ତାର ଯୋଉ ପ୍ରସ୍ତୁତିରେ ଢିଲା ଦେଇନି, ଏବଂ ବିଜେପି ତତ୍ପର ଏବେ ବି ତତ୍ପର ଅଛି ଯେ ଏକାକୀ ନିର୍ବାଚନ ଲଢି ପାରିବ। ସେଥିପାଇଁ ତାଙ୍କର ରାଜ୍ୟସଭାପତିଙ୍କ ଠାରୁ ଆରମ୍ଭ କରିକି ପ୍ରଭାରୀ, ଯେ ନିର୍ବାଚନ ପ୍ରଭାରୀ କୁହନ୍ତୁ, ସହ ପ୍ରଭାରୀ କୁହନ୍ତୁ, ସେମାନେ ମଧ୍ୟ ବାରମ୍ବାର ଦୋହରାଇଛନ୍ତି ଯେ ମେଣ୍ଟ ବାବଦରେ ତାଙ୍କର କୌଣସି ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ହୋଇନାହିଁ। ବିଜୟପାଲ ସିଂ ତୋମାର ମଧ୍ୟ ଏହି ସମାନ କଥା ପୂର୍ବରୁ କହିଥିଲେ, ଲତା ଉସେଣ୍ଡି ମଧ୍ୟ ଏହି ସମାନ କଥା ପୂର୍ବରୁ କହିଥିଲେ। ତେଣୁ ଏଠି ଗୋଟିଏ ସ୍ପଷ୍ଟ କଥା ହେଉଛି ଯେ ବିଜେପିର ଏଇ ଯୋଉ ଷ୍ଟ୍ରାଟେଜି ରହିଛି ତା ଆଗରେ ନିଶ୍ଚିତ ଭାବରେ ବିଜେଡି କୋଟି ନା କୋଟି ଦୁର୍ବଳ ସ୍ଥିତିରେ ଅଛି ବୋଲି କୁହାଯାଇପାରିବ, ଯୋଉଥିପାଇଁ କି ଏହି ମେଣ୍ଟ କଥା ସାମ୍ନାକୁ ଆସୁଛି। କାରଣ ବିଜେପିର ବର୍ତ୍ତମାନ ଯାହା ସ୍ଥିତି, ସେମାନେ ତାଙ୍କର ଟାର୍ଗେଟ ରହିଛି ଓଡ଼ିଶାରେ କିପରି ଭାବେ 80ରୁ ଉର୍ଦ୍ଧ ବିଧାନସଭା ଜିତିବା ଏବଂ 16ରୁ ଉର୍ଦ୍ଧ ଲୋକସଭା ଜିତିବା, ତେଣୁ ଯୋଉ କନଫିଡେନ୍ସ ବିଜେପି ପାଖରେ ଅଛି ସେଇ ସମାନ ଢଙ୍ଗର କନଫିଡେନ୍ସ ହୁଏତ ବିଜେଡି ପାଖରେ ବର୍ତ୍ତମାନ ନାହିଁ। ଯେହେତୁ ପୂର୍ବରୁ ଆପଣ ଦେଖିଥିଲେ ବିଭିନ୍ନ ସର୍ଭେରେ ଚର୍ଚ୍ଚା କରାଯାଉଛି କି ବିଜେପି ଅପେକ୍ଷା ବିଜେଡି ବୋଧେ ବେଶୀ ଇଣ୍ଟରେଷ୍ଟେଡ ଅଛି ମେଣ୍ଟ ପାଇଁ, କାରଣ ସେ 2019 ପରଠାରୁ ସେ ସ୍ଥିତି ଆଉ ବିଜେଡିରେ ନାହିଁ, ତା ଜଳଜଳ ହେଇକି ଦେଖାଯାଉଛି ସେ, କାରଣ ବର୍ତ୍ତମାନ ଲଢେଇ ବିଜେଡି ଭର୍ସେସ୍ ବିଜେପି ଭଳିଆ ଯେତିକି ନ ଲାଗୁଛି, ବିଜେଡି ଭର୍ସେସ୍ ବିଜେଡି ରାଜୁ ସିଣ୍ଡ୍ରୋମ ଠାରୁ ଆରମ୍ଭ କରି ଯଦି ଆମେ କହିବା ତା ବେସ୍ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ବିଜେପିର କନଫିଡେନ୍ସ ଲେବୁଲ ବେଶ୍ ହାଇ ରହିଛି କି ଏକାକୀ ସେମାନେ ନିର୍ବାଚନ ଲଢିବେ। ଏଣୁ ମେଣ୍ଟ ହେଉଛି ନା ନାହିଁ ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।